14 ଏପ୍ରିଲରେ ଲକ୍ଡାଉନ୍ ଖତମ ହେଲା ପରେ 15 ଏପ୍ରିଲରେ ଟ୍ରେନ୍ ଚାଲିବ କି? ଏ ପ୍ରଶ୍ନର ଉତ୍ତର ଅସ୍ପଷ୍ଟ ଥିଲେ ମଧ୍ୟ ଏକ ରିପୋର୍ଟ ଅନୁଯାୟୀ ରେଳବାଇ ବିଭାଗ ଲକ୍ଡାଉନ୍ ସରିବା ପରେ ଟ୍ରେନ୍ ଚଳାଚଳ ପାଇଁ ଏକ ପ୍ରୋଟୋକଲ୍ ତିଆରି କରିଥିବା ଜଣାପଡ଼ିଛି। ଏହି ନିୟମ ଅନୁଯାୟୀ ଯଦି ଟ୍ରେନ୍ ଚଳାଚଳ କରେ ତାହେଲେ ଯାତ୍ରୀଙ୍କୁ 4 ଘଣ୍ଟା ପୂର୍ବରୁ ଷ୍ଟେସନ୍ ଆସିବାକୁ ପଡ଼ିବ। ସବୁ ଯାତ୍ରୀଙ୍କର ଥର୍ମାଲ୍ ସ୍କ୍ରିନିଂ ହେବା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। କେବଳ ଆରକ୍ଷଣ ପାଇଥିବା ଯାତ୍ରୀଙ୍କୁ ହିଁ ଟ୍ରେନ୍ ଭିତରକୁ ଯିବାକୁ ଅନୁମତି ମିଳିବ। ପ୍ଲାଟଫର୍ମ ଟିକେଟ୍ର ବିକ୍ରି ବନ୍ଦ ରହିବ। ଆଉ ଏକ ରିପୋର୍ଟ ଅନୁଯାୟୀ କେବଳ ନନ୍ ଏସି ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯିବ। ଏସି ଶ୍ରେଣୀ ବଗି ରେଳରେ ରହିବ ନାହିଁ। ଯାତ୍ରୀମାନଙ୍କୁ 12 ଘଣ୍ଟା ପୂର୍ବରୁ ରେଲୱେ ଷ୍ଟେସନକୁ ନିଜର ସ୍ୱାସ୍ଥ୍ୟର ବିବରଣୀ ଦେବାକୁ ପଡ଼ିବ। କରୋନା ସଂକ୍ରମିତ ଜଣାପଡ଼ିଲେ ରେଳରୁ ଜବରଦସ୍ତି ଉତାରି ଦିଆଯିବ। ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯିବ। ତେବେ ଚଳନ୍ତା ଟ୍ରେନ୍ରେ ମଧ୍ୟ କୌଣସି ଯାତ୍ରୀଙ୍କଠାରେ କାଶ, ସର୍ଦ୍ଦି, ଛିଙ୍କ, ଜ୍ୱର ଆଦି ଲକ୍ଷଣ ଜଣାପଡ଼ିଲେ ଟିଟି ଏବଂ ଅନ୍ୟାନ୍ୟ ରନିଂ ଷ୍ଟାଫ୍ମାନେ ଯାତ୍ରୀଙ୍କୁ ଅଧା ବାଟରେ ଜବରଦସ୍ତି ଓହ୍ଲାଇଦେବେ। ଟ୍ରେନ୍ର ସବୁ କବାଟ ବନ୍ଦ ରହିବ। ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ବିନା ରହଣିରେ ଗତି କରିବ। ଆବଶ୍ୟକ ସ୍ଥଳେ ଗୋଟିଏ କିମ୍ବା 2 ଷ୍ଟେସନରେ ଟ୍ରେନ୍ ଅଟକିବ। ଟ୍ରେନ୍ ବଗିର ସାଇଡ୍ କୋଚ୍ ସବୁ ଖାଲି ରହିବ, ଯେଉଁଠି ସୋସିଆଲ୍ ଡିଷ୍ଟାନ୍ସିଂ ପାଳନ କରାଯିବାର ବିଧି ରହିଛି। ଏହାଛଡ଼ା ଏକ କ୍ୟାବିନ୍ରେ 2 ଯାତ୍ରୀ ହିଁ ଯାତ୍ରା କରିପାରିବେ। ରେଳବାଇ ବିଭାଗ ଅନୁଯାୟୀ ଟ୍ରେନ୍ ଚଳାଚଳର ନିୟମ ତିଆରି ସରିଛି। ତେବେ ସରକାରଙ୍କର ବିଚାର ଓ ପରାମର୍ଶ ଅନୁଯାୟୀ ପୁରୁଣା ନିୟମ କିମ୍ବା ନିୟମ ପରିବର୍ତ୍ତନ ସହ ଟ୍ରେନ୍ ଚଳାଚଳ କରାଯାଇପାରିବ। ଏ ସମ୍ବନ୍ଧରେ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଉତ୍ତର ଭାରତରେ ପ୍ରାୟ 307 ଟ୍ରେନ୍ ଚଳାଚଳ ପାଇଁ ଯୋଜନା ରହିଛି, ଯେଉଁଠି ଅନେକ ଟ୍ରେନ୍ରେ ଆଡ଼ଭାନ୍ସ ବୁକିଂ ମଧ୍ୟ ସରିଗଲାଣି। ଅନେକ ଲୋକ ୱେଟିଂ ଲିଷ୍ଟରେ ଥିବା ସୂଚନା ମିଳିଛି। ତେବେ ଯଦି ଏହି ଟ୍ରେନ୍ ଚଳାଚଳ କରେ ତେବେ ୱେଟିଂ ଲିଷ୍ଟକୁ ରଦ୍ଦ କରାଯିବ। ଷ୍ଟେସନରେ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କୁ ଅଳ୍ପ ମୂଲ୍ୟରେ ମାସ୍କ ଏବଂ ଦସ୍ତାନା ଦିଆଯିବ। ଟ୍ରେନ୍ରେ ମାସ୍କ ବାଧ୍ୟତାମୂଳକ। ଏହା ଯାତ୍ରୀମାନଙ୍କ ସହ ରେଳବାଇ ବିଭାଗର କର୍ମଚାରୀମାନେ ମଧ୍ୟ ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟ ହେବେ। ତେବେ ଆରକ୍ଷଣ ବିନା ଅନ୍ୟ କୌଣସି ଲୋକ ଟ୍ରେନ୍ରେ ବସିପାରିବେ ନାହିଁ। ତେବେ 15 ଏପ୍ରିଲରୁ ଯଦି ଟ୍ରେନ୍ ଚଳାଚଳ କରେ ତେବେ ଏମିତି କିଛି ପ୍ରୋଟୋକଲ୍ ସହ ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ପଡ଼ିବ। ତେଣୁ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା। ତେବେ ଲକ୍ଡାଉନ୍ ସରିବା ପରେ ରେଳବାଇ ବିଭାଗ ତରଫରୁ ଏମିତି ଏକ ପ୍ରୋଟୋକଲ୍ ତିଆରି ହୋଇ ଟ୍ରେନ୍ ଚଳାଚଳ କରାଯିବ ବୋଲି ସୂଚନା ମିଳିଛି।